ଯାହା ଆମ ପାଖରେ ସୂଚନା ଅଛି ଚାରିରୁ ପାଞ୍ଚ ଜଣ ସେ ଜାଗାରେ ଚାପିକି ରହିଛନ୍ତି ଯେଉଁମାନେ ସ୍ୱେଚ୍ଛାସେବୀମାନେ ଯାଇଥିଲେ ସେମାନେ ଆସି ମଧ୍ୟ କହୁଥିଲେ କିନ୍ତୁ କିଭଳି ଭାବରେ ତାଙ୍କୁ ଉଦ୍ଧାର କରିବେ ତାଙ୍କର ଯେଉଁ ବରିଷ୍ଠ ମାନେ ଅଧିକାରୀ ଯେଉଁମାନେ ସବୁ ଟେକ୍ନିକାଲ ଅଫିସର ସେମାନେ ମଧ୍ୟ ତାଙ୍କୁ ଯେଉଁ ଆଇଡିଆ ଦେଇଛନ୍ତି ବର୍ତ୍ତମାନ ସେ ବୋଧହୁଏ ସେମାନେ ମାନେ ଅଧିକ ଯନ୍ତ୍ରାଂଶ ମାନେ ମାଗୁଛନ୍ତି ବର୍ତ୍ତମାନ ଯେ ଦେଖନ୍ତୁ ଯେ ଉପରେ ଥିବା ଯେଉଁ ଯବାନମାନେ ସେ ହାତଠାରି ଡାକୁଛନ୍ତି ଅଧିକ ଯବାନର ସହାୟତା ଚାହୁଁଛନ୍ତି ନା କ୍ରେନ୍ର ସହାୟତା ଚାହୁଁଛନ୍ତି ତାହା ସ୍ପଷ୍ଟ ଭାବରେ ଜାଣି ହେଉନାହିଁ କିନ୍ତୁ ଦେଖନ୍ତୁ ସେ ଯେଉଁ ଉଦ୍ଧାର କରୁଛନ୍ତି ସେ ଉଦ୍ଧାର କାର୍ଯ୍ୟ ମାନେ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ବର୍ତ୍ତମାନ କେତେ ଉତ୍ସାହ ରହିଛି ଦେଖନ୍ତୁ ସମସ୍ତେ ନିଜ ନିଜ ମୋବାଇଲରେ ମଧ୍ୟ ସେ ଫଟୋ ମଧ୍ୟ ସେମାନେ କଏଦ କରୁଛନ୍ତି ଦେଖନ୍ତୁ ଆମେ ଆଶା କରିବା ଯେଉଁମାନେ ଚାପିକି ରହିଛନ୍ତି ଚବିଶ ଘଣ୍ଟା ପାଖାପାଖି ହୋଇଯିବ ଯଦିଓ କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା 22 ଘଣ୍ଟା ଅତିକ୍ରମ କରିସାରିଲେ ନାହିଁ ତେଣୁ ସେମାନେ ବର୍ତ୍ତମାନ ତାଙ୍କ ଜୀବନ ମାନେ ଥିବ କି ନାହିଁ ତାହା ତ ନିଶ୍ଚିତ ଭାବରେ ଆମେ କହିପାରିବା ମାନେ ଆମେ ସନ୍ଦେହ ଭିତରେ ରହିବା ଭଗବାନ କରନ୍ତୁ ସେମାନେ ବଞ୍ଚିଥାନ୍ତୁ କାହିଁକିନା ଗତକାଲି ଜଣେ ଡାକ୍ତରଙ୍କର ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ ସେ କହୁଥିଲେ ସେମାନେ ସେନ୍ସଲେସ୍ ହୋଇଯାଇଥିବେ କିନ୍ତୁ ଆମେ ରିକଭରି ହୋଇପାରିବ ସେମାନଙ୍କର ସେମିତି କିଛି ବଡ଼ କଥା ନୁହେଁ କିନ୍ତୁ ବର୍ତ୍ତମାନ ହେଉଛି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର ଏନ୍ଡିଆର୍ଏଫ୍ର ଯବାନମାନେ ସେମାନେ ସେମାନେ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରିବେ ସେଟା ଗୋଟେ ହେଉଛି ବହୁତ ବଡ଼ କଥା ମାନେ ରେଳ ବିଭାଗର ମାନେ କର୍ମଚାରୀ କୁହନ୍ତୁ ଏନ୍ଡିଆର୍ଏଫ୍ର ଯବାନ କୁହନ୍ତୁ ଓଡ୍ରାଫ୍ର ସଦସ୍ୟ କୁହନ୍ତୁ କି ଦମକଳ ମାନେ ଦମକଳର କର୍ମଚାରୀ କୁହନ୍ତୁ ସମସ୍ତେ ସମସ୍ତେ ଚେଷ୍ଟା କରିଛନ୍ତି ସମସ୍ତେ ଚେଷ୍ଟା କରିଛନ୍ତି ସମସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସେ ମୃତ ହୁଅନ୍ତୁ କି ଆହତ ହୁଅନ୍ତୁ ଟ୍ରେନ୍ର ସମସ୍ତ ବଗି ଯେଉଁ ବଗି ଗୁଡ଼ାକ ଦୁର୍ଘଟଣା ହୋଇଛି ତା ଭିତରୁ ସମସ୍ତଙ୍କୁ ବାହାର କରିବା ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେଉଁ ଚ୍ୟାଲେଞ୍ଜ ସେମାନେ ସକ୍ସେସ୍ ହୋଇଛନ୍ତି ଶେଷ ପାହାଚ ନିର୍ଦ୍ଦିଷ୍ଟ ଗୋଟିଏ ବଗିରେ ଯେଉଁ ଚାପି ହୋଇକି ରହିଛନ୍ତି ସେହି ବଗିରୁ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପରେ ପାଇଁ ସମସ୍ତ ପ୍ରକାର ସେମାନେ ଚେଷ୍ଟା ଚଳାଇଛନ୍ତି କିନ୍ତୁ ପ୍ରଧାନମନ୍ତ୍ରୀ ଯିବା ପରେ ଲୋକଙ୍କ ଗହଳି ଟିକେ ହୋଇଯାଇଛି ଲୋକମାନେ ଭିଡ଼ ଲଗାଇଛନ୍ତି ସେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ନିକଟକୁ ଯାଉଛନ୍ତି ତା ଭିତରକୁ ପ୍ରବେଶ କରିଯାଉଛନ୍ତି ଲୋକମାନେ ଯେଉଁଟାକି ମାନେ ଆଉ ବର୍ତ୍ତମାନ ବୋଧହୁଏ ଆମେ କହିପାରିବା ସୁରକ୍ଷାକର୍ମୀମାନେ ଏକ ପ୍ରକାର ହାତ ଟେକି ଦେଇଛନ୍ତି କାରଣ ଦିନ ତମାମ ସେମାନେ ଲୋକଙ୍କୁ କେତେ ଆଉ ଆକଟ କରିବେ ସେଥିପାଇଁ ବର୍ତ୍ତମାନ ଆଉ ସୁରକ୍ଷାକର୍ମୀମାନେ ତାଙ୍କୁ ଅଟକଉ ନାହାନ୍ତି ଯିଏ ଯେଉଁଠି ପାରୁଛି ବର୍ତ୍ତମାନ ପଶି ଯାଉଛି ଯିଏ ଯେଉଁଠି ପାରୁଛି ମୋ ବର୍ତ୍ତମାନ ଫଟୋ ଉତ୍ତୋଳନ କରୁଛି ନିଶ୍ଚିତ ଭାବରେ ଆମେ କହିପାରିବା ଯେତେ ଗହଳି ହେବ ତାଙ୍କୁ ଉଦ୍ଧାରକାରୀ ଦଳକୁ ଉଦ୍ଧାର କରିବାରେ ଟିକେ ବିଳମ୍ବ ଘଟିବ ମାନେ ଲୋକମାନେ ସେଟାକୁ ବୁଝିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି ଯେହେତୁ ପ୍ରଧାନମନ୍ତ୍ରୀ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ତ ନିଶ୍ଚିତ ଲୋକଙ୍କ ଭିତରେ ଟିକେ ଭିଡ଼ ଥିଲା ପ୍ରଧାନମନ୍ତ୍ରୀ ଯିବା ପରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ କିଭଳି ଭାବରେ ଉଦ୍ଧାର କରୁଛନ୍ତି ସେଠିକି ମଧ୍ୟ ପଳାଇ ଆସିଛନ୍ତି ଆମେ ନିଶ୍ଚିତ ଭାବରେ କହିବା ଯେଉଁ ଜାଗାକୁ ବର୍ତ୍ତମାନ ଲୋକମାନେ ଯାଉଛନ୍ତି ସେ ଜାଗା ବିପଦମୁକ୍ତ ନୁହେଁ ଉପରେ ଯେଉଁ ଚକ ଗୁଡ଼ାକ ରହିଛି କାରଣ ସେମାନେ ଗ୍ୟାସ୍ କଟର ସାହାଯ୍ୟରେ ପ୍ଲାଜମା କଟର ସାହାଯ୍ୟରେ ମାନେ କାଟୁ ମାନେ ଯେଉଁ କାଟୁଛନ୍ତି କୌଣସି ଗୋଟେ ସ୍ଲିପ୍ କରିଯିବ ଯଦି ଲୋକମାନଙ୍କ ନିଶ୍ଚିତ ଭାବରେ ଇଞ୍ଜୋର୍ଡ ହେବେ କିନ୍ତୁ ବର୍ତ୍ତମାନ ସୁରକ୍ଷାକର୍ମୀ ଆଉ ତାଙ୍କୁ ଅଟକଉ ନାହାନ୍ତି ଯିଏ ଯେଉଁଠିକି ପାରୁଛି ସେମାନେ ଯାଉଛନ୍ତି ଦେଖନ୍ତୁ ମୁଁ କ୍ୟାମେରା ପର୍ସନ୍କୁ ଗୋରାଙ୍କୁ କ୍ୟାମେରା ପର୍ସନ୍କୁ ରବି କହିବି ଦେଖେଇବେ କିଭଳି ଭାବରେ ଲୋକମାନେ ଚଢ଼ି ଯାଉଛନ୍ତି ଦେଖନ୍ତୁ ଉଦ୍ଧାରକାରୀ ଦଳ ତ ଉଦ୍ଧାର କରୁଛନ୍ତି ଲୋକମାନଙ୍କ ଭିତରେ ଦେଖନ୍ତୁ କିଭଳି ଭାବରେ ଯାଇ ଫଟୋ ଉଠାଉଛନ୍ତି ମାନେ ନିଜ ନିଜ ମୋବାଇଲରେ ସେମାନେ ଫଟୋ ଉଠାଇବା ପାଇଁ କେତେ ଭିତରକୁ ସେମାନେ ପଳାଇ ଯାଉଛନ୍ତି କେବଳ ଦେଖନ୍ତୁ ମହିଳାମାନେ ମଧ୍ୟ ଯାଉଛନ୍ତି ଛୋଟ ଛୋଟ ପିଲାକୁ ଧରିକି ମଧ୍ୟ ତା ଭିତରେ ସେମାନେ ପଶି ଯାଉଛନ୍ତି ମାନେ ଲୋକଙ୍କ ଭିତରେ ମାନେ ଟିକେ ଆମେ କହିବା ଆମେ ଅନୁରୋଧ କରିବା ଯେଉଁମାନେ ଯାଉଛନ୍ତି ସେମାନେ ସେ ଜାଗାକୁ ନ ଯିବା ଉଚିତ କାହିଁକିନା ଯେଉଁ ଜାଗାକୁ ସେ ଯାଉଛନ୍ତି ସେଟା ବିପଦମୁକ୍ତ ଏରିଆ ନୁହେଁ ଏଇଟା ବିପଦ କେଉଁ ମୁହୂର୍ତ୍ତରେ ମଧ୍ୟ ଘନେଇ ଆସିପାରେ କାରଣ ଏନ୍ଡିଆର୍ଏଫ୍ର ଯବାନମାନେ ହେଲମେଟ୍ ପିନ୍ଧିଛନ୍ତି ସେଫ୍ଟି ସୁଜ୍ ପିନ୍ଧିଛନ୍ତି ସେମାନେ ଆବଶ୍ୟକୀୟ ସେଫ୍ଟି ଆଣ୍ଡ ସିକ୍ୟୁରିଟି ନେବା ପରେ ଟ୍ରେନ୍ ଉପରକୁ ଚଢ଼ିଛନ୍ତି କିନ୍ତୁ ଚପଲ ପିନ୍ଧିକି ଲୋକମାନେ ତା ଭିତରକୁ ପ୍ରବେଶ କରିଯାଉଛନ୍ତି ଟିକେ ବି ମଧ୍ୟ ଖାତିର କରୁନାହାନ୍ତି ମାନେ ଏତେ ଗହଳି ସେମାନେ କରିକି ରହୁଛନ୍ତି ଯିଏ ମାନେ ଉଦ୍ଧାରକାରୀ ଦଳକୁ ମାନେ ଆମେ କହିପାରିବା ଗତକାଲିଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ସାଧାରଣ ଜନତାମାନଙ୍କର ଗହଳି ତାଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ମାନେ ଅସୁବିଧା ହେଉଛି କେବଳ ଉଦ୍ଧାର କାର୍ଯ୍ୟ ନୁହେଁ ଆମ୍ବୁଲାନ୍ସକୁ ଯାତାୟାତରେ ମଧ୍ୟ ଆମେ ମଧ୍ୟ କାଲି ଲକ୍ଷ୍ୟ କରୁଥିଲୁ କିଛି ଲୋକ ତ ସ୍ୱେଚ୍ଛାସେବୀ ସେମାନେ ଉଦ୍ଧାର କରୁଥିଲେ ଆଉ କିଛି ଲୋକ ଦେଖିବା ବାହାନରେ ଯିଏ ଆସୁଥିଲେ ଗହଳି କରୁଥିଲେ ତାଙ୍କ ମୋଟରସାଇକେଲ ମଧ୍ୟ ବହୁତ ଗହଳି କରୁଥିଲା ସେମାନଙ୍କୁ ମାନେ ଟ୍ରାଫିକ୍ କ୍ଲିୟର କରିବା ପାଇଁ ମାନେ ସୁରକ୍ଷାକର୍ମୀଙ୍କୁ ନାକେଦମ ହେବାକୁ ମଧ୍ୟ ପଡ଼ୁଥିଲା ଆଜି ମଧ୍ୟ ସମାନ ଚିତ୍ର ଯେଉଁଟାକି ଶେଷ ପାହାଚରେ ଆମେ କହିପାରିବା ଶେଷ ସମୟ ଆସିଛି ରେସ୍କ୍ୟୁ ଟିମ୍ ତାଙ୍କର ଶେଷ ରେସ୍କ୍ୟୁ ଅପରେସନ୍ ସାରିଦେବେ କିନ୍ତୁ ଲୋକମାନେ ଦେଖନ୍ତୁ କିଭଳି ଭାବରେ ଭିତରକୁ ଯାଉଛନ୍ତି ମାନେ ଆମେ କହିବା ଆଉ ଥରେ ଟିକେ ଦେଖିବା ପାଇଁ ଟିକେ ୱାଇଡ୍ ଫ୍ରେମ୍ କରି ଟିକେ ଦେଖାନ୍ତୁ ମାନେ ଉଦ୍ଧାରକାରୀ ଦଳ ଉଦ୍ଧାର କରୁଛନ୍ତି ଆଉ ଲୋକମାନେ କିଭଳି ଭାବରେ ଯାଇକି ତାକୁ ସେ ମାନେ ଦେଖୁଛନ୍ତି ମାନେ ରେଳ ଦୁର୍ଘଟଣାଟାକୁ ଦେଖିବା ପାଇଁ ଲୋକଙ୍କ ଭିତରେ କେତେ ଗହଳି ରହୁଛି ଦେଖନ୍ତୁ ମହିଳା ପୁରୁଷ ସମସ୍ତେ ବୃଦ୍ଧ କିଛି ମାନୁନାହାନ୍ତି ମାନେ ଯାଉଛନ୍ତି କିନ୍ତୁ ଏବେ ବୋଧହୁଏ ସୁରକ୍ଷାକର୍ମୀ ଜଣେ
ଦୁଇ ଜଣ ଆସିକି ତାଙ୍କୁ ଆକଟ କରିବା ଆରମ୍ଭ କଲେଣି, କାରଣ ଯେଉଁ ଅନୁପାତରେ ଯାଉଛନ୍ତି, କାରଣ ବିପଦ ତ ନିଶ୍ଚିତ ଭାବରେ ରହିଛି, କାରଣ ଯେଉଁ ଜାଗାରେ ଆମେ ମଧ୍ୟ ସେ ଯେଉଁ ଜାଗାକୁ ଯିବା ପାଇଁ ଡରୁଛୁ ସେ ଜାଗାକୁ ଲୋକମାନେ ପଶିଯାଇକି ମୋବାଇଲରେ ଫଟୋ ଉଠୁଛନ୍ତି ନା ଭିତରକୁ ପ୍ରବେଶ କରୁଛନ୍ତି, ବର୍ତ୍ତମାନ ସୁରକ୍ଷାକର୍ମୀ ତାଙ୍କୁ ଗୋଡ଼ାଇ ଦେଉଛନ୍ତି ଲୋକଙ୍କୁ ଯେ ଭିତରକୁ କେହି ନ ଆସିବା ପାଇଁ ମଧ୍ୟ ବାରଣ କରୁଛନ୍ତି, ମାନେ ଲୋକମାନେ ଦେଖୁଛନ୍ତି ଟ୍ରେନ୍ ବଗି ଭିତରେ କିଭଳି ଭାବରେ ଚିତ୍ର ଅଛି ଆମେ କହିପାରିବା, ରକ୍ତରେ ମାନେ ସିଏ ମାନେ ଗାଧୋଇ ପଡ଼ିଛି, ଟ୍ରେନ୍ ବଗିର ସିଟ୍ ସବୁ ମାନେ ରକ୍ତ ଜୁଡ଼ୁବୁଡ଼ ହୋଇଯାଇଛି, ସବୁ ଲାଲ ପାଲଟି ଯାଇଛି, ବର୍ତ୍ତମାନ ଯେଉଁ ମାନେ ସମସ୍ୟା ଥିଲା, ଯେଉଁ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ, ସେମାନେ ଶେଷର ଯେଉଁ 4-5 ଜଣ ଯାତ୍ରୀ ଯେଉଁ ଚାପି ହୋଇକି ରହିଛନ୍ତି ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରିପାରୁନାହାନ୍ତି, ଏନ୍ଡିଆର୍ଏଫ୍ର ଯବାନମାନେ ସେମିତି ମଧ୍ୟ ଉଦ୍ଧାର କରୁଛନ୍ତି, ମାନେ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଆଉ କିଛି ସମୟ ପରେ ସଞ୍ଜ ନଇଁ ଆସିବ, ସଞ୍ଜ ନଇଁ ଆସିବା ପରେ ପୁଣି ତାଙ୍କ ପାଇଁ ସେ କଷ୍ଟସାଧ୍ୟ ହେବ, କିଭଳି ଭାବରେ ତାଙ୍କୁ ଉଦ୍ଧାର କରିବେ, ସେହି 4-5 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବା ପରେ ତାଙ୍କର ଉଦ୍ଧାର କାର୍ଯ୍ୟ ଶେଷ ହୋଇଯିବ, ମାନେ ଏନ୍ଡିଆର୍ଏଫ୍ର ଯବାନମାନେ ଫେରିଯାଇଥାନ୍ତେ। କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଲା ଯେ କିଭଳି ଭାବରେ ତାଙ୍କୁ ସେ ଉଦ୍ଧାର କରିବେ। ବର୍ତ୍ତମାନ ତାଙ୍କର ଯେଉଁ ଯୋଜନା ଥିଲା ସେହି ଯୋଜନା ଅନୁସାରେ ସେ କାର୍ଯ୍ୟ କରୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ତାମାନେ ପ୍ରଧାନମନ୍ତ୍ରୀ ଦୁର୍ଘଟଣା ସ୍ଥଳ ପାଖରେ ଯେଉଁ ପାଖରେ ବସିକି ସମୀକ୍ଷା କରୁଥିଲେ ସେହି ସମୟରେ ମଧ୍ୟ ଏନ୍ଡିଆର୍ଏଫ୍ର ଯବାନମାନେ ଉଦ୍ଧାର କାର୍ଯ୍ୟ ବନ୍ଦ କରିନଥିଲେ, ତାଙ୍କର ଉଦ୍ୟମ ଜାରି ରଖିଥିଲେ। କିନ୍ତୁ ମାନେ ଯେଉଁ ମାନେ ଚାପିକି ରହିଛି ସେମାନେ କେମିତି ଭାବରେ ତାକୁ ବାହାର କରିବେ, କ'ଣ କରିବେ, ତାଙ୍କ ମାନେ 4 ବଗି ବର୍ତ୍ତମାନ ଆମେ କହିପାରିବା, ଗୋଟେ ମାଲବାହି ଟ୍ରେନ୍ ଉପରେ 3 ମାନେ କର୍ମଣ୍ଡଳର 3 ବଗି ଗୋଟେ ପରେ ଗୋଟେ ହେଇ ପଡ଼ିଯାଇଛି, ତେଣୁ ସେହି ଜାଗାରେ କିଭଳି ଭାବରେ କାହାକୁ କାଟିଲେ କେମିତି ଭାବରେ ଭିତରକୁ ଯିବେ କ'ଣ କରିବେ ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ତେଣୁ ଯେଉଁ ମାନେ ଉଦ୍ଧାର କାର୍ଯ୍ୟ ଆମେ କହିପାରିବା ଶେଷ ହୋଇଯାଇଛି ଯଦିଓ, କିନ୍ତୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ନାହିଁ, କାରଣ ଏମାନେ ଏହି ଯବାନମାନେ ଜାଣିଛନ୍ତି ଏହି ଜାଗାରେ ଏତିକି ବ୍ୟକ୍ତି ଚାପି ହୋଇକି ରହିଛନ୍ତି, କିନ୍ତୁ ସେମାନଙ୍କୁ ଆମ ଉଦ୍ଧାର ସରିବା ପରେ ଆମର ସରିଯିବ। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ଉଦ୍ଧାର କରୁଥିବା ଯବାନମାନେ ସେମାନେ ଜାଣିଛନ୍ତି ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଚାପିକି ରହିଛନ୍ତି, ଆଉ କେତେ ସମୟ ଲାଗିବ ସେମାନେ ଜୀବିତ ନା ମୃତ, ଯେଉଁ ଟ୍ରେନ୍ ଉପରେ ଯେଉଁ ଯବାନମାନେ ଚଢ଼ିକି ରହିଛନ୍ତି ସେ ସୂଚନା ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ତେଣୁ ବର୍ତ୍ତମାନ ଦେଖନ୍ତୁ ଆମେ କହିପାରିବା ମାନେ ଅନ୍ଧାର ମାନେ ଘନେଇ ଆସିଲାଣି, ଯଦିଓ ସୂର୍ଯ୍ୟାସ୍ତ ନ ହୋଇଛି କିନ୍ତୁ ମେଘଖଣ୍ଡ ଆଡ଼ୁଆଳରେ ସୂର୍ଯ୍ୟ ବର୍ତ୍ତମାନ ଲୁଚି ଯାଇଛନ୍ତି, ଆଉ କିଛି ସମୟ ପରେ ଅନ୍ଧାରର ରାଜୁତି ଆରମ୍ଭ ହୋଇଯିବ, ପୁଣି ଆରମ୍ଭ ହେବ ସେଇ ଆସ୍କା ଲାଇଟ୍ର ଆବଶ୍ୟକ ପୁଣି ପଡ଼ିବ, କାରଣ ଗତକାଲି ରାତି ତମାମ ଆସ୍କା ଲାଇଟ୍ ଜାଳୁଥିଲା, ଏମାନେ ଗ୍ୟାସ୍ କଟର ପ୍ଲାଜମା କଟର ସାହାଯ୍ୟରେ କାଟୁଥିଲେ, ବର୍ତ୍ତମାନ ବୋଧହୁଏ ପ୍ଲାଜମା କଟର ସହାୟତା ପୁଣି ନେଲେ ଏନ୍ଡିଆର୍ଏଫ୍ ଯବାନମାନେ, ବର୍ତ୍ତମାନ ପୁଣି ନେଲେ ବୋଧହୁଏ କଟର ଆରମ୍ଭ କରିସାରିଲେଣି, ଜଣେ ଯବାନ ବୋଧହୁଏ ମୋବାଇଲ ଫୋନ୍ରେ କିଛି କ୍ୟାପ୍ଚର କରୁଛନ୍ତି, ବୋଧେ ଫଟୋ ଉଠାଉଛନ୍ତି ନା ଲାଇଟ୍ରେ ଦେଖୁଛନ୍ତି କି କ'ଣ କରୁଛନ୍ତି, କି ତା ସିନିୟର ଅଧିକାରୀମାନଙ୍କୁ ସେମାନେ ଭିଡ଼ିଓ କଲ୍ରେ କିଛି ସୂଚନା ଦେଉଛନ୍ତି କି କ'ଣ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଉଦ୍ଧାର କାର୍ଯ୍ୟ କେବେ ସରିବ, ଉଦ୍ଧାର କାର୍ଯ୍ୟ ଆଉ କେତେ ସମୟ ଲାଗିବ, ଉଦ୍ଧାର କାର୍ଯ୍ୟ ସରିବା ପରେ ରେସ୍କ୍ୟୁ ପରେ ଯେଉଁଟା ରିଷ୍ଟୋରେସନ କରିବେ ସେଇଟା ତ ଗୋଟେ ବହୁତ ବଡ଼ କଥା, ତେଣୁ ରିଷ୍ଟୋରେସନଟା ଏତେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ହେବନି, କିନ୍ତୁ ଉଦ୍ଧାରଟା ଯେତେ ଚ୍ୟାଲେଞ୍ଜ ଅଛି ତାପରେ ତାଙ୍କ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ମୃତଦେହକୁ ଚିହ୍ନଟ କରିବା କଥା, ଯେଉଁଟାକି ମୁଁ ପୂର୍ବରୁ ସୂଚନା ଦେଇଥିଲି ଜେନେରାଲ ବଗିର ଯାତ୍ରୀମାନେ ବେଶୀ ମୃତ୍ୟୁବରଣ କରିଛନ୍ତି, ଯେଉଁମାନଙ୍କର ପରିଚୟ ନଥାଏ, ଯେଉଁମାନେ ଜେନେରାଲ ବଗିରେ ଯାତ୍ରା କରନ୍ତି ତାଙ୍କର ପରିଚୟ ରେଳ ବିଭାଗ ପାଖରେ ନଥାଏ, ସେଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ଯେଉଁ ମୃତକମାନଙ୍କ ତାଙ୍କ ନିଜ ଦେହରେ କିଛି କୌଣସି ପରିଚୟ ପତ୍ର ରହିଛି କି ନାହିଁ ସେଇଟା ମଧ୍ୟ ଯାଞ୍ଚ କରାଯିବ, ସେଇଥିରୁ ହିଁ ଜଣାପଡ଼ିବ ପ୍ରକୃତରେ ମାନେ ମୃତ୍ୟୁବରଣ କରିଥିବା ଲୋକର ନାଁ କ'ଣ, ତାଙ୍କ ଘର କେଉଁଠି, ତାଙ୍କ ବୟସ କେତେ, ତାଙ୍କ ସମ୍ପର୍କୀୟମାନଙ୍କୁ ସେଇଠୁ ଠାବ କରାଯାଇପାରିବ। କିନ୍ତୁ ଯେହେତୁ ଆଜି ସମସ୍ତଙ୍କର ଫୋକସ୍ ରହିଥିଲା ଉଦ୍ଧାର କାର୍ଯ୍ୟ, ଯେଉଁଟାକି ଏପର୍ଯ୍ୟନ୍ତ ଆମେ କହିପାରିବା ପୂର୍ଣ୍ଣଚ୍ଛେଦ ତା'ର ପଡ଼ିନାହିଁ, ତାପରେ ଘନ ଘନ ମାନେ ବଡ଼ ବଡ଼ ଅଫିସର କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ କି ପ୍ରଧାନମନ୍ତ୍ରୀ କୁହନ୍ତୁ, ସେମାନଙ୍କର ଗସ୍ତ ହୋଇଥିଲା, ତେଣୁ ସେମାନେ ମାନେ ଏହା ପ୍ରତି ବେଶୀ ଫୋକସ୍ କଲେ, ବର୍ତ୍ତମାନ ମୃତକଙ୍କ ପରିଚୟ ପ୍ରତି ଆଜି ବେଶୀ ଫୋକସ୍ କରାଯାଇନି। ବର୍ତ୍ତମାନ କଥା ହେଉଛି ସମସ୍ତ ଡେଡ୍ବଡିର ପୋଷ୍ଟମର୍ଟମ୍ କେବେ କରାଯିବ, ତାଙ୍କ ପରିଚୟ ପାଇଁ କ'ଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେବ, କାହିଁକିନା ପ୍ରଧାନମନ୍ତ୍ରୀ ଆମେ ଲକ୍ଷ୍ୟ କରିଥିଲୁ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ବାରମ୍ବାର କଥା ହୋଇଥିଲେ, ମାନେ ବହୁତ ମାନେ ଆମେ କହିପାରିବା ମାନେ ପାଖାପାଖି ଛିଡ଼ା ହୋଇକି କଥା ହେଉଥିଲେ, ବସିଲା ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲେ, କ'ଣ ତାଙ୍କୁ ପଚାରିଲେ, ବର୍ତ୍ତମାନ ଦେଖନ୍ତୁ ଯବାନମାନେ ଶାବଳ ମଧ୍ୟ ପ୍ରୟୋଗ କଲେଣି, ମାନେ
ପ୍ଲାଜମା କଟର ଗ୍ୟାସ୍ କଟର ସାରିବା ପରେ ବର୍ତ୍ତମାନ ଶାବଳରେ ମଧ୍ୟ ମାନେ ପ୍ରୟୋଗ କରୁଛନ୍ତି। ଦେଖନ୍ତୁ ଇଏ ଏମିତି ଦୁର୍ଘଟଣା ମାନେ ପାଖାପାଖି ଚବିଶ ଘଣ୍ଟା ବିତିଗଲାଣି ମାନେ ରେସ୍କ୍ୟୁ ଅପରେସନ ପାଇଁ। ତେଣୁ ଗୋଟେ କଥା ମାନେ କେଉଁ ଜାଗାରେ ଦୁର୍ଘଟଣାରେ କେତେ ଜଣ ଲୋକ ମଲେ ଯେ ସେଇଟା ବଡ଼ ମାନେ ବଡ଼ ସଂଖ୍ୟାରେ ମାନେ ଅଧିକ ସଂଖ୍ୟାରେ ଲୋକ ମୃତ୍ୟୁବରଣ କଲେ ଯେ ଏଇଟା ଗୋଟେ ବଡ଼ ଦୁର୍ଘଟଣା ଆମେ କହିପାରିବା ନାହିଁ। ମାନେ ଦୁର୍ଘଟଣାଟା କେତେ ଭୟଙ୍କର ସେଇଟାକୁ ଆମେ ଦେଖିବା, ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା। କାହିଁକି ନା ଦେଖନ୍ତୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆମେ କହିବା ଚବିଶ ଘଣ୍ଟା ପାଖାପାଖି ଲାଗିଲାଣି, ବର୍ତ୍ତମାନ ସୁଦ୍ଧା ସରି ନାହିଁ। ଯାହା ମାନେ ଯେଉଁ ସ୍ୱେଚ୍ଛାସେବୀମାନେ ଯାଇକି ସେଠୁ ଫେରିକି ଆସିଥିଲେ ସେମାନେ କହୁଛନ୍ତି ବେଶ କିଛି ସମୟ ଲାଗିଯିବ। ତେଣୁ ଚବିଶ ଘଣ୍ଟା ଅତିକ୍ରମ ମଧ୍ୟ କରିଯାଇପାରେ, ଯେଉଁଟାକି ମୁଁ ଆଗରୁ କହୁଥିଲି କିଛି ସମୟ ପରେ ସଞ୍ଜ ନହିଁ ଆସିବ, ପୁଣି ଅନ୍ଧାର ରାଜୁତି କରିବ, ପୁଣି ଆସ୍କା ଲାଇଟ୍। କାରଣ ଦିନରେ ଯେଉଁ ଅପରେସନ ସହଜ ହୁଏ, ସଞ୍ଜ ନହିଁଗଲେ ସେ ଅପରେସନ ନିଶ୍ଚିତ ଭାବରେ ଆମେ କହିବା ବିଳମ୍ବ ହେବ ସଞ୍ଜ ନହିଁବା ପରେ। ତେଣୁ ଯେଉଁଟା ଦିନରେ ସମ୍ଭବ ହେଇନାହିଁ, ତେଣୁ ରାତିରେ କିଭଳି ଭାବରେ ସମ୍ଭବ ହେବ। ତାପରେ ଏ ଯେଉଁ ଟ୍ରାକରେ ବର୍ତ୍ତମାନ ବଗି ସବୁ ପଡ଼ିକି ରହିଛି ସେଟା ହେଉଛି ଅଫ୍ ଲାଇନ୍ର ମେନ୍ ଲାଇନ୍ ଆଉ ଲୁପ୍ ଲାଇନ୍। ତାପରେ ଆମେ କହିପାରିବା ଦୁଇଟି ବଗି ମାନେ କର୍ମଣ୍ଡଳ ଏକ୍ସପ୍ରେସ୍ର ଦୁଇଟି ବଗି ଡାଉନ୍ ଲାଇନ୍ର ଅଫ୍ ଆଉ ଅଫ୍ ଲାଇନ୍ ଆଉ ମାନେ ତା'ର ମଧ୍ୟ ଲୁପ୍ ଲାଇନ୍ରେ ମଧ୍ୟ ଦୁଇଟି ବଗି ପଡ଼ିଛି। ସେଇ ଦୁଇଟି ବଗି ହଟେଇଲା ପରେ ନିଶ୍ଚିତ ଭାବରେ ଡାଉନ୍ ଲାଇନ୍ର ଲୁପ୍ ଆଉ ମେନ୍ ଲାଇନ୍ଟା ମଧ୍ୟ ମାନେ କ୍ଲିୟର ହୋଇଯିବ। କିନ୍ତୁ ଯେଉଁଟା ଆମେ କହିପାରିବା ୟଶବନ୍ତପୁର ହାଉଡ଼ା ଟ୍ରେନ୍ର ଯେଉଁ ଦୁଇଟି ବଗି ଲାଇନ୍ଚ୍ୟୁତ ହୋଇଛି ବା ସେ ଦୁଇଟି ବଗିର ସମସ୍ତ ଯାତ୍ରୀ ମରିଯାଇଛନ୍ତି, କିନ୍ତୁ ସିଏ ମଧ୍ୟ କିଛି ମାନେ ଆମେ କହିପାରିବା ତା'ର ମାନେ ଡାଉନ୍ର ମେନ୍ ଲାଇନ୍ଟାକୁ ସେ ମଧ୍ୟ ଫାଡ଼ି ଦେଇଛି, ଟ୍ରାକ୍ ଗୁଡ଼ାକୁ ଫାଡ଼ି ଦେଇଛି। ତେଣୁ ତାକୁ ରେଜିଷ୍ଟ୍ରେସନ କରିବାକୁ ବେଶୀ ସମୟ ନୁହେଁ, ଦଶ ଘଣ୍ଟା ଲାଗିବ। କିନ୍ତୁ ତା ଲୁପ୍ ଲାଇନ୍ ମାନେ ବର୍ତ୍ତମାନ ଦେଖନ୍ତୁ ମାନେ କିଛି ଜାଗାରେ ଲୋକ ତ ନିଶ୍ଚିତ ଭାବରେ ଅଛନ୍ତି, ସ୍ଥାନୀୟ ଲୋକମାନେ କହୁଛନ୍ତି ହାତ ଗୋଡ଼ ବର୍ତ୍ତମାନ ଦେଖା ହେଲାଣି, ତେଣୁ ଅଛନ୍ତି ଲୋକ ତା ଭିତରେ ତ ନିଶ୍ଚିତ ଭାବରେ ଅଛନ୍ତି। ଲୋକ ଏନ୍ଡିଆର୍ଏଫ୍ ଯବାନ ମାନେ ମାନେ ଅବଲମ୍ବନ ସତର୍କତା ସହିତ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଆଗରୁ ଯେଉଁଟା କହୁଥିଲି ମାନେ ଦୁର୍ଘଟଣାରେ କେତେ ଜଣ ଲୋକ ମୃତ୍ୟୁବରଣ କଲେ, କେତେ ଜଣ ଆହତ ହେଲେ, ସେ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମେ କହିବା ଯେ ଏଇଟା କେତେ ଭୟଙ୍କର ଥିଲା, ଏଇ ଯେଉଁ ବଗି ତା ଉପରେ ପଡ଼ିଯିବା ପରେ ତା ମାନେ କେତେ ଭୟଙ୍କର ଥିଲା, କେତେ ବିକଟାଳ ଶବ୍ଦ କରିଥିବ, କେତେ ଜୋରରେ ଶବ୍ଦ କରିଥିବ, ତା ଭିତରେ ଥିବା ଯାତ୍ରୀମାନେ କ'ଣ ମାନେ ଭାବିଥିବେ ଯେ ତାଙ୍କର ମାନେ ଚକ ସବୁ ଉପରକୁ କରିକି ଟ୍ରେନ୍ର ବଗି ସବୁ ପଡ଼ିକି ରହିଛି, ତା ଭିତରେ ପୋକ ମାଛି ଭଳିଆ ସବୁ ମାନେ ଯେଉଁମାନେ ସବୁ ମାନେ ଯେଉଁମାନେ ମୃତ୍ୟୁବରଣ କରିଥିବେ, କାହିଁକିନା ଏପର୍ଯ୍ୟନ୍ତ ଯେହେତୁ ଚାପି ହେଇକି ରହିଛନ୍ତି ଉଦ୍ଧାର କରାଯାଇପାରି ନାହିଁ। ତେଣୁ ସେ ସ୍ଥିତି କ'ଣ ଥିବ ମାନେ ଆମେ କହିପାରିବା ଏସ୍ ଟୁ ବଗିର ଗୋଟେ ମାନେ ଆଗ ପୋଜିସନଟା ଟିକେ ମାନେ ମାନେ ତା ଭିତରେ ସେଟା ଚେପା ହେଇଯାଇଛି, କିନ୍ତୁ ତାପରେ ସେପଟ ପୋଜିସନରେ ମାନେ ସମସ୍ତଙ୍କୁ ଉଦ୍ଧାର କରିବା ଟିକେ ସହଜ ଥିଲା। କିନ୍ତୁ S1 ବଗିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଆଉ ଯେଉଁ ଜେନେରାଲ ବଗିର ଅବସ୍ଥା କ'ଣ ହେଇଛି, ତେଣୁ ଯେଉଁ ଜେନେରାଲ ବଗି ତାଙ୍କର ଦେଖନ୍ତୁ ମାନେ ତାଙ୍କ ଜେନେରାଲ ବଗିର ଯେଉଁମାନେ ମାନେ ଉଦ୍ଧାର ହୋଇଛନ୍ତି, ତେଣୁ ଆମେ ତାଙ୍କ ଭିତରେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ତାଙ୍କ ନିଶ୍ଚିତ ଭାବରେ ଆମେ କହିବା କର୍ମଣ୍ଡଳ ଏକ୍ସପ୍ରେସ୍ର ଯେଉଁ ମୃତକଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଜେନେରାଲ ବଗିରେ ଅଧିକ ରହିଥିବ। କାରଣ ଜେନେରାଲ ବଗି ଯେମିତି ଭାବରେ ରହିଛି ମାନେ ଆମେ ଦୁଇଟି ବଗି କଥା ଆମେ କହିପାରିବା, ଗୋଟେ ବଗି ତ ବାହାରକୁ ପଳାଇ ଆସିଛି ମାନେ 100 ଫୁଟ ଟ୍ରାକ୍ରୁ 100 ଫୁଟ ଦୂରରେ ଆସିକି ପଡ଼ିଛି, ଆଉ ଯେଉଁ ଗୋଟେ ବଗି ଅଛି ତା ଉପରେ ଦୁଇଟି ବଗି ମଧ୍ୟ ଚଢ଼ିଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଜେନେରାଲ ବଗିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମାନେ ଏ ଯେଉଁ ଜେନେରାଲ ବଗି ତାକୁ ବର୍ତ୍ତମାନ ଆମେ କହିପାରିବା ସେ ଆଉ ତାକୁ ମାନେ ତାକୁ ଆଉ ମାନେ ଆମେ କହିପାରିବା ତାକୁ ବୋଧ ରିପେୟାର ମଧ୍ୟ କରାଯାଇପାରିବନି, ଏଠୁ ଯିବ ମାନେ ସେଟାକୁ ପୁରା ମାନେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଯେଉଁ ବଗିଟିରୁ ବର୍ତ୍ତମାନ ମାନେ ପ୍ଲାଜମା କଟର ସାହାଯ୍ୟରେ କାଟିକି ଯେଉଁ ଯବାନମାନେ ବର୍ତ୍ତମାନ ଉଦ୍ଧାର କରୁଛନ୍ତି ସେ ପ୍ଲାଜମା କଟର ସାହାଯ୍ୟରେ, ତେଣୁ ସେ ବଗିଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେଇ ଗୋଟେ ସମସ୍ୟା ଲୋକମାନେ ଯାଇକି ଗହଳି କରୁଛନ୍ତି, ଲୋକମାନେ ପଶିଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏନ୍ଡିଆର୍ଏଫ୍ର ଯବାନମାନେ ଶାବଳ ଶାସ୍ତ୍ରରେ ବ୍ୟବହାର କଲେ, କିନ୍ତୁ ତାଙ୍କୁ କିଭଳି ଭାବରେ ଉଦ୍ଧାର କରିବା ଆଉ କେତେ ସମୟ ଲାଗିବ ସେଇଟା ହେଉଛି ଗୋଟେ ବଡ଼ କଥା। କାରଣ ଯେତେ ସଂଖ୍ୟକ ଯବାନ ଆବଶ୍ୟକ ସେମାନେ ସେତିକି ସଂଖ୍ୟକ ଯବାନ ଲଗାଉଛନ୍ତି, ଆବଶ୍ୟକତାର ଅଧିକ ଯବାନ ମଧ୍ୟ ସେ ଜାଗାକୁ ସେମାନେ ପଠାଉନାହାନ୍ତି। ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମାନେ ମ୍ୟାପ୍ କରିଛନ୍ତି କିଭଳି ଭାବରେ କେଉଁ ବଗିକୁ କଟାଯିବ, କିଭଳି ଭାବରେ ଉଦ୍ଧାର କରାଯିବ, ତାପରେ ଉଦ୍ଧାର ସରିବା ପରେ କିଭଳି ଭାବରେ ବଗିଗୁଡ଼ାକ ବାହାର କରାଯିବ, କେଉଁଠି ରଖାଯିବ, କିଭଳି ଭାବରେ ରିଷ୍ଟୋର କରାଯିବ, ସେଥିପାଇଁ ମଧ୍ୟ ତାଙ୍କର ମାନେ ପ୍ରସ୍ତୁତି ସରିଛି। କେବଳ କାର୍ଯ୍ୟ ମାନେ ଆରମ୍ଭ ହେବ, ଠିକଣା ସମୟରେ ସେମାନେ ଆରମ୍ଭ କରିବେ, ଯେତେବେଳେ ବଗିଗୁଡ଼ିକୁ ସେଠୁ ହଟେଇବେ ଲୋକମାନଙ୍କୁ ତ ନିଶ୍ଚିତ ଭାବରେ ଏଠୁ ବାହାର କରିବାକୁ ହେବ। କାହିଁକିନା ବଡ଼ କ୍ରେନ୍ ସାହାଯ୍ୟରେ ଯେତେବେଳେ ବଗିକୁ ଉଠେଇବେ ସେହି ସମୟରେ ମାନେ ଲୋକମାନଙ୍କୁ ଏଠି ହଟେଇବାକୁ ପଡ଼ିବ, କାହିଁକିନା ସେତେବେଳେ କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ସେଥିପାଇଁ ସେମାନେ ଲୋକମାନଙ୍କୁ ତ ହଟେଇବେ, ଯବାନମାନଙ୍କର ଆବଶ୍ୟକତା ରହିବ, ସ୍ଥାନୀୟ ପୋଲିସର ସେତେବେଳେ ତ ସହାୟତା ଲୋଡ଼ିବେ। କିନ୍ତୁ ବର୍ତ୍ତମାନ ବୋଧହୁଏ ଯେଉଁମାନେ ଉଦ୍ଧାର କରୁଥିଲେ ସେମାନେ ଫେରିଗଲେ, ବୋଧେ ପାରିଲେ ନାହିଁ, ତାଙ୍କ ବଦଳ ଅନ୍ୟ କେହି ଯବାନ ଆସିବେ କି ତାଙ୍କ ଅଲଗା କୌଣସି
ମେସିନ୍ ଲଗାଇ ପାରିପାରନ୍ତି, କାହିଁକିନା ଏଇଟା ଉଦ୍ଧାର କାର୍ଯ୍ୟ ଶେଷ ମୁହୂର୍ତ୍ତରେ ଆମେ କହିପାରିବା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଥିଲା, କିନ୍ତୁ ସେମାନେ ଫେରି ଯାଉଛନ୍ତି। ଯାହା ଆମେ ଆଶା କରୁଥିଲେ ସନ୍ଧ୍ୟା ପୂର୍ବରୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଯିବ ତାହା ସମ୍ଭବ ହେବ ନାହିଁ, କାରଣ ଯେଉଁ NDRFର ଯବାନମାନେ ଲାଗିଥିଲେ ସେମାନେ ଫେରିଗଲେ। ଯେଉଁମାନେ ଶାବଳ ବ୍ୟବହାର କରୁଥିଲେ ବା ପ୍ଲାଜମା କଟର ବ୍ୟବହାର କରୁଥିଲେ ସେମାନେ ଫେରିଗଲେ। ଆମେ କହିପାରିବା ତାଙ୍କର ଯେଉଁ ରେସ୍କ୍ୟୁ ଅପରେସନ ଥିଲା ଶେଷ ପାହାଚରେ ଥିଲା, ସନ୍ଧ୍ୟା ପୂର୍ବରୁ ସରିଯିବ ବୋଲି ଆଶା କରୁଥିଲେ, ତାପରେ ବଗି ଗୁଡ଼ାକ ଉଠାଇବେ ବୋଲି ଆଶା କରାଯାଉଥିଲା। ବର୍ତ୍ତମାନ ନା, ତା ବୋଧହୁଏ ସମ୍ଭବ ହେବ ନାହିଁ, ସନ୍ଧ୍ୟା ପୂର୍ବରୁ ସମ୍ଭବ ହେବ ନାହିଁ ସମସ୍ତଙ୍କୁ ଉଦ୍ଧାର କରିବା। ତେଣୁ ଆମେ ଆଶା କରିବା ବୋଧହୁଏ ସଞ୍ଜ ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିବ କି ନା, ତାର ବର୍ତ୍ତମାନ ଯେଉଁ କ୍ରେନ୍ ଅଛି ସେ କ୍ରେନ୍ ଆଣିକି ଟେକିବା ଦ୍ୱାରା ମଧ୍ୟ ସହଜ ହେବ କି କ'ଣ, ତା ଉପରେ ଯେଉଁ ବଗି ପଡ଼ିଛି ସେଟାକୁ ହଟାଇ ପାରିବେ, ମାନେ ହଟାଇବା ପରେ ଏଟାକୁ ଉଦ୍ଧାର କାର୍ଯ୍ୟ ସହଜ ହେବ କି କ'ଣ। ତାଙ୍କର ଯେଉଁ ମାନେ ଆମେ କହିପାରିବା NDRFର ମାନେ ବରିଷ୍ଠ ଅଧିକାରୀମାନେ ମଧ୍ୟ ତଳେ ରହିଛନ୍ତି, ସେମାନେ କିଛି ନିର୍ଦ୍ଦେଶ ଦେଉଛନ୍ତି, ଯେଉଁମାନେ ଉପରେ ରହିଛନ୍ତି ମଧ୍ୟ କିଛି ନିର୍ଦ୍ଦେଶ ଦେଉଛନ୍ତି। ନିର୍ଦ୍ଦେଶ ଦେବା ପରେ ସେମାନେ ଉପରୁ ତଳକୁ ଓହ୍ଲାଇ ଆସୁଛନ୍ତି କି ତାଙ୍କ ବଦଳରେ ଅଲଗା କୌଣସି କଟର କି ଯିବ କି ତାଙ୍କର କ୍ରେନ୍ ଯିବ କି ଅନ୍ୟମାନେ କାହାକୁ ପଠାଇବେ, ତାହା ମଧ୍ୟ ସେମାନେ ନିଷ୍ପତ୍ତି ନେବେ। ମାନେ ପୁଣି ବୋଧେ ଆଉ ତାଙ୍କର ବର୍ତ୍ତମାନ କିଛି ସମୟ ପାଇଁ ବୋଧେ ବନ୍ଦ ରଖୁଛନ୍ତି ବୋଧେ ରେସ୍କ୍ୟୁ ଅପରେସନ କି ଲୋକମାନେ ଏଠୁ ଗହଳି କମିବା ପରେ ପୁଣି ଅପରେସନ ଆରମ୍ଭ କରିବେ କି କ'ଣ ଅଲଗା କୌଣସି ଉପାୟ ଅବଲମ୍ବନ କରିବେ ତାହା ସ୍ପଷ୍ଟ ହୋଇନାହିଁ। ମୁଁ ଟିକେ କ୍ୟାମେରା ପର୍ସନ କହିବି, ଦେଖେଇବେ ବର୍ତ୍ତମାନ ଲୋକଙ୍କ ଗହଳି କେମିତି ରହିଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ NDRF ଟିମ୍ କଥା କୁହନ୍ତୁ କି ସମସ୍ତ ମାନେ ଉଦ୍ଧାରକାରୀ ଦଳ ସେମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି, କାହିଁକିନା ତାଙ୍କର ଉଦ୍ଧାର କାର୍ଯ୍ୟ ସରିନାହିଁ, ସେଥିପାଇଁ ସେମାନେ ମହଜୁଦ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଜନତା ଦେଖନ୍ତୁ କେତେ ମାତ୍ରାରେ ରହିଛନ୍ତି, ତା ସହିତ ଯେଉଁ ପ୍ରଥମେ ଯେଉଁଟା ତାଙ୍କ ରେଳ ବିଭାଗର କ୍ରେନ୍ ଆସିବା ପୂର୍ବରୁ ଯେଉଁ ଲୋକାଲ ମାନେ ହାଇଡ୍ରା କଥାବାର୍ତ୍ତା ସେମାନେ ମଧ୍ୟ ଆସିକି ମାନେ ବିନା ଦ୍ୱିଧାରେ ଆସି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ପ୍ରଶାସନିକ ଅଧିକାରୀଙ୍କ କଥା ମାନିଥିଲେ, ସେମାନେ ଆସିଥିଲେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଜାଗାକୁ ମାନେ ଗତକାଲି ରାତିଠୁ ସେମାନେ ଫୋକସ୍ କରୁଥିଲେ କିଭଳି ଭାବରେ ଉଦ୍ଧାର କରାଯିବ ସେଟା ବର୍ତ୍ତମାନ ସୁଦ୍ଧା ମାନେ ସମ୍ଭବ ହୋଇପାରିନାହିଁ, ଆଉ ବେଶ କିଛି ସମୟ ଲାଗିପାରେ ଯାହା ଅନୁମାନ କରାଯାଉଛି। ସେମାନେ ଯେଉଁ 4-5 ଜଣ ଯାତ୍ରୀ ଚାପି ହୋଇକି ରହିଛନ୍ତି ସେମାନେ ଉଦ୍ଧାର କରିବେ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ମାନେ ସେମାନେ ଉଦ୍ଧାର 1000 ଆହତ, 1300 ଲୋକଙ୍କୁ ମାନେ ଉଦ୍ଧାର କରାଯାଇଛି ଆଉ 4-5 ଜଣ, କିନ୍ତୁ ସେଇ 4-5 ଜଣଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ପୁରା ମାନେ ନାକେଦମ ହୋଇଗଲେଣି। ମାନେ ଗତକାଲି ରାତିର ସାରା ମାନେ ସେମାନେ ଉଦ୍ୟମ ଅବ୍ୟାହତ ରଖିଥିଲେ, ଆଜି ଦିନ ତମାମ ମଧ୍ୟ ଟାଣ ଖରାରେ ମଧ୍ୟ ସେମାନେ ଉଦ୍ୟମ ଅବ୍ୟାହତ ରଖିଛନ୍ତି, କିନ୍ତୁ ତାପରେ ବି ସେମାନେ ସଫଳ ହୋଇପାରିନାହାନ୍ତି କିଭଳି ଭାବରେ ତାଙ୍କୁ ଉଦ୍ଧାର କରିବେ। ମାନେ ଦେଖନ୍ତୁ ମାନେ NDRF ଯବାନମାନେ ଯେଉଁ ଉପରକୁ ଯାଇଥିଲେ ସେମାନେ ଷ୍ଟ୍ରେଚର ନେଇକି ଯାଇଥିଲେ, ସେମାନେ ମାନେ ଷ୍ଟ୍ରେଚର ନେଇକି ଯାଇଥିଲେ, ଏଇଥିପାଇଁ ବୋଧେ ଷ୍ଟ୍ରେଚର ନେଇକି ଯାଇଥିଲେ, ସେମାନଙ୍କ ମାନେ ବିଶ୍ୱାସ ଥିଲା, ଦୃଢ଼ ବିଶ୍ୱାସ ଥିଲା ଯେ ଆମେ ଉଦ୍ଧାର କରିବୁ ଆଉ ତାଙ୍କୁ ନେଇକି ଆସିବୁ। ସେମାନେ ଷ୍ଟ୍ରେଚର ନେଇକି ଯାଇଥିଲେ ସେ ଜାଗାକୁ, ଆଉ କିଛି ଯନ୍ତ୍ରପାତି ନେଇକି ସେମାନେ ଅଲଗା ଗୋଟେ ଟିମ୍ ବୋଧେ ତା ଉପରକୁ ଯିବ। ସେମାନେ ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି, ତାଙ୍କ ଭିତରେ ଆଲୋଚନା କରୁଛନ୍ତି ଯେ କ'ଣ କରିବେ, ସେ ବର୍ତ୍ତମାନ କିଛି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମେ କହିପାରିବା ବର୍ତ୍ତମାନ ରେସ୍କ୍ୟୁ ଅପରେସନ ନାହିଁ, ରେସ୍କ୍ୟୁ ଅପରେସନ ଶେଷ ପାହାଚରେ ପହଞ୍ଚି ନାହିଁ, ଆଉ 4-5 ଜଣ ମାନେ ମାନେ ଚାପି ହୋଇକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିସାରିବା ପରେ ଆମେ କହିପାରିବା ଇଏ ଯେଉଁ ଉଦ୍ଧାର କାର୍ଯ୍ୟର ପୂର୍ଣ୍ଣଚ୍ଛେଦ ପଡ଼ିଯିବ।